ଇଏ ଆମର ବାବୁ ଆସିଛନ୍ତି ଜାମଶେଦପୁରରୁ ଖାସ୍ ଚୂନ ପକାଇବାକୁ ଗଡ଼ିଆରେ। ଆଜି ଆମ ବ୍ଲଗ୍ରେ ଆମେ ଆଜି ଗଡ଼ିଆରେ ଚୂନ ପକାଇବାର ପ୍ରଣାଳୀ ଆମେ ଆଜି ଆପଣମାନଙ୍କୁ ସେୟାର କରିବୁ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଡ଼ି ଭିତରକୁ ମୁଁ ପଳେଇ ଆସିଛି। ଏଠି ଦେଖନ୍ତୁ ଗୋଟେ ଆମ୍ବ ଗଛ ଅଛି, ଯେଉଁଟାକି ପ୍ରାୟ 50 ବର୍ଷ ପୁରୁଣା ହେବ ଏ ଆମ୍ବ ଗଛ। ଡାଲମା ହେଇଯିବ ଆଜିର ଭିଡ଼ିଓକୁ। ଚୂନ ପକାଇବା କାମ କମ୍ପ୍ଲିଟ୍। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣଙ୍କୁ ଆମର ପ୍ରଥମ ବ୍ଲଗ୍କୁ ଆପଣମାନ ସମସ୍ତଙ୍କୁ ସ୍ୱାଗତ। ଚାଲନ୍ତୁ ଦେଖିବା ଆଜି ଫାଷ୍ଟ ବ୍ଲଗ୍ରେ କ'ଣ କ'ଣ ହେଉଛି ଦିନ ସାରା ଦେଖିବା, ଆସନ୍ତୁ। ବର୍ତ୍ତମାନ ଆପଣ ଦେଖିପାରୁଥିବେ କି ଆମର ଚୂନ ଗୋଳା ସରିଛି, ଯେଉଁଟାକି ବର୍ତ୍ତମାନ ଆମ ମାଛ ଗଡ଼ିଆରେ ପଡ଼ିବ। ଦେଖିପାରୁଥିବେ ଆପଣ ମାଛ ଗଡ଼ିଆଟା ପୁରା ଗ୍ରୀନ୍ ହେଇଯାଇଛି, ଯେଉଁଥିପାଇଁ କି ଚୂନ ଆଧିରେ ପକାଯିବ। ମାଛ ଚାଷରେ ଚୂନ ହେଉଛି ଏକ ପ୍ରାଧାନ୍ୟ ଅଂଶ, ଯେଉଁଟାକି ଗଡ଼ିଆକୁ ଆପଣଙ୍କର ନିର୍ମଳ କରିବ ଆଉ ମାଛମାନଙ୍କୁ ଅକ୍ସିଜେନ୍ ପାଇଁ ବହୁତ ସହାୟକ ହେବ। ପ୍ରତି ମାସରେ ଚୂନ ପଡ଼ିବା ଗଡ଼ିଆରେ ବହୁତ ଆବଶ୍ୟକ। ଆପଣ ଦେଖିପାରୁଥିବେ ଏଇଟା ଆମର ବାଡ଼ି, ଯେଉଁଥିରେ କି ସବୁ ପ୍ରକାର ଗଛ ଆପଣ ପାଇପାରିବେ। ନଡ଼ିଆ ଗଛ, ଗୁଆ ଗଛ, କଦଳୀ ଗଛ, ସବୁ ପ୍ରକାର ଗଛ ଅଛି। ବର୍ତ୍ତମାନ ଯିବା ଆମେ ଚୂନ ପକାଇବା ପାଇଁ। ଇଏ ଆମର ବାବୁ ଆସିଛନ୍ତି ଜାମଶେଦପୁରରୁ ଖାସ୍ ଚୂନ ପକାଇବାକୁ ଗଡ଼ିଆରେ। ସକାଳୁ କିଛି ନା କିଛି କାମ କରିବା ନିହାତି ଆବଶ୍ୟକ, ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ। ସେଥିପାଇଁ ଆମେ ସକାଳୁ ଚକୁଳି ପିଠା ତା ସହିତ ମଟର ତରକାରୀ ଖାଇ ବର୍ତ୍ତମାନ ବାଡ଼ିରେ ଆମେ ଚାରି ଭାଇ କାମ କରୁଅଛୁ। ଆପଣମାନେ ଆମ ସହିତ ଯୋଗାଯୋଗରେ ରୁହନ୍ତୁ, ଆମ ବ୍ଲଗ୍କୁ ଆଗକୁ ନିଅନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ବି କରନ୍ତୁ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଆମ ବ୍ଲଗ୍ରେ ଆମେ ଆଜି ଗଡ଼ିଆରେ ଚୂନ ପକାଇବାର ପ୍ରଣାଳୀ ଆମେ ଆଜି ଆପଣମାନଙ୍କୁ ସେୟାର କରିବୁ। ଆଉ ପ୍ରତିଦିନ ଆମେ ପ୍ରୟାସ କରିବୁ ଆପଣମାନଙ୍କୁ କିଛି ନା କିଛି ଭିଡ଼ିଓ ପହଞ୍ଚାଇବା ପାଇଁ। ଆଉ ଆଜି ଆମ ଗଡ଼ିଆରେ ଚୂନ ପଡ଼ିବ ଆଉ କିଛି ସମୟ ଭିତରେ। ଆଉ ଆପଣମାନଙ୍କର ଭଲ ପାଇବା ଆମମାନଙ୍କୁ ଟିକେ ଜଣାଇବେ, ଯେଉଁଟାକି ସବସ୍କ୍ରାଇବ୍ ମାଧ୍ୟମରେ ଆଉ ଲାଇକ୍ ମାଧ୍ୟମରେ ଆଉ କମେଣ୍ଟସ୍ ମାଧ୍ୟମରେ। ଆଉ କିଛି ଆମମାନଙ୍କର କିଛି ଭୁଲ ହେଲେ ତାକୁ ଆମମାନଙ୍କୁ ଜଣାଇବେ। ଠିକ୍ ଅଛି, ବର୍ତ୍ତମାନ ଆମେ ଚୂନ ପକାଇବୁ। ଚୂନ ପକାଇବୁ। ଚୂନ ଦେଖନ୍ତୁ ଗୁଡ଼ା ଆଜ୍ଞା। ସବୁ ଯାକ ସବୁ ଚୂନ ବର୍ତ୍ତମାନ ବାଲ୍ଟିରେ କଢ଼ାଇ ଯାହାଲାରୁ ଗୋଟେ ଗୋଟେ ଥର ମଗ୍ରେ ପୋଖରୀ ମଧ୍ୟକୁ। ବହୁତ ଗରମ ଅଛି ଚୂନ। ଗୋଟେ ଗୋଟେ, ସେଥିପାଇଁ ଗୋଟେ ଗୋଟେ ମଗ୍ରେ ଫୋପାଡ଼ିବୁ ଆମେ ଗଡ଼ିଆ ଭିତରକୁ, ଆଉ ଗଡ଼ିଆ ଚାରିପଟେ ପକାଇବୁ। ତା ଦେହରେ କିଛି ପାଣି ପୁରେଇବାକୁ ପଡ଼ିବ, କାହିଁକିନା ବହୁତ ମୋଟା ଅଛି। ପତଳା ହେଲେ ଆକୁ ଫୋପାଡ଼ିବାକୁ ବହୁତ ସୁବିଧା ହେବ। ସବୁ ଚୂନ ବର୍ତ୍ତମାନ ପକାଇ ସାରିଲାଣି, ବାଲ୍ଟିଏ ଖଣ୍ଡେ ହେବ ପକାଇ ସାରିଲାଣି। ଆଉ ଚୂନ ଆଣିକି ଗଡ଼ିଆର ଆର ପାଖକୁ ଯାଇକି ପକାଇବା, ହେଲେ ଗଡ଼ିଆଟା ପୁରା କମ୍ପ୍ଲିଟ୍ ହେଇପାରିବ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ବାଡ଼ି ଭିତରକୁ ମୁଁ ପଳେଇ ଆସିଛି। ଏଇସବୁ ଦେଖନ୍ତୁ ଆମର କଦଳୀ ଗଛ ଆଉ ଗୁଆ ଗଛ। ଆଉ ନଡ଼ିଆ ଗଛ। ଆର ସଂଖ୍ୟା ଆମେ ଗୋଟେ ଦିନ ବସିଲେ ବି ଗଣିପାରିବାନି, କାରଣ ବହୁତ ଗଛ ଅଛି ବାଡ଼ିରେ। ବାଡ଼ିର ଅବସ୍ଥା ଆଗରୁ ଏମିତି ନଥିଲା, ବାତ୍ୟାରେ ଏଇ ଅବସ୍ଥା ଥିଲା, କିନ୍ତୁ ବାତ୍ୟାରେ ସବୁ ଗଛ ଭାଙ୍ଗି ଯାଇଥିଲା। ତାକୁ ପୁଣି ବହୁତ ପରିଶ୍ରମ କରି ଦୀର୍ଘ 24 ବର୍ଷ ଲାଗିଲା ପୁଣି ପୂର୍ବ ଅବସ୍ଥାକୁ ଫେରାଇବା ପାଇଁ। ଏବେ ତ ଖରା ପଡ଼ୁନି, ଆପଣ କେତେବେଳେ ଖରା ଥିଲାବେଳେ ମୁଁ ଭିଡ଼ିଓ କରିବି, ଦେଖିବେ ଆମ ବାଡ଼ିରେ ଖରା ବି ପଡ଼େନି, ଯେହେତୁ ବହୁତ ସଂଖ୍ୟାରେ ଗଛ ଅଛି। ଏଇସବୁ ଦେଖିପାରୁଥିବେ ସବୁ ଭେରାଇଟିର କଦଳୀ ଗଛ ଏଠି ଲାଗିଛି, କାଠିଆ, ଚମ୍ପା, ବନ୍ତଳ, ସବୁ ପ୍ରକାର ଗଛ ଏଠି ଲାଗିଛି। ଆଉ ଏଇଠି ଦେଖିପାରୁଥିବେ କିଛି ଗଛରେ କଦଳୀ ବି ହେଇଛି, ଯେଉଁଟାକୁ ମାଙ୍କଡ଼ କାଳେ ଖାଇଯିବେ ସେଇଥିଲାଗି ଅଖା ଘୋଡ଼ା ହେଇକି ରଖାହେଇଛି। ଆଉ ବାତ୍ୟା ପାଇଁ ସବୁ ଗଛକୁ ସୁରକ୍ଷା ଦେବା ପାଇଁ ଖଣ୍ଡେ ଖଣ୍ଡେ ବାଉଁଶ ମଧ୍ୟ ଦିଆହେଇଛି। ଆଉ ଏଠି ଦେଖିପାରୁଥିବେ ଛୋଟ ଛୋଟ ଗୁଆ ଗଛ ବି ଏଠି ଲଗା ହେଇଛି, ଯେଉଁଟାକି ଫଳିବା ପାଇଁ ପ୍ରାୟ 3ରୁ 4 ବର୍ଷ ଲାଗିବ। ହାଇବ୍ରିଡ଼ ହେଲେ 3 ବର୍ଷ, ନର୍ମାଲ୍ ଗଛ ହେଲେ 5ରୁ 7 ବର୍ଷ ଲାଗିବ ଫଳ ଫଳିବା ପାଇଁ। ଆଉ ଏଇସବୁ ଗଛ ଯେଉଁଥିରେ କି ବର୍ତ୍ତମାନ ଗୁଆ ହେଇଯାଇଛି, ଆଉ ପାଖାପାଖି 15 ଦିନରୁ ମାସେ ଭିତରେ ପାଚିଯିବ, ତାକୁ ତୋଳିକି ରଖାଯିବ ଘରେ। ଆସନ୍ତୁ ଦେଖିବା, ଆଉ ବି ଗଛ ଅଛି, ବହୁତ ଗଛ ଅଛି। ଏଠି ଦେଖନ୍ତୁ ଗୋଟେ ଆମ୍ବ ଗଛ ଅଛି, ଯେଉଁଟାକି ପ୍ରାୟ 50 ବର୍ଷ ପୁରୁଣା ହେବ ଏ ଆମ୍ବ ଗଛ, କିନ୍ତୁ କୌଣସି ବାତ୍ୟାର କିଛି କ୍ଷୟକ୍ଷତି କରିନି। ଆଉ ଏଥିରେ ବହୁତ ବଡ଼ ବଡ଼ ଆମ୍ବ ହୁଏ, ଆଉ ବହୁତ ଟେଷ୍ଟ ବି ଆମ୍ବର ଅଛି। ଏଇଠି ପକେଇବ, ଏଇଠି ଠିଆ ହେଇକି ପକେଇଦବ। ଆଜି ଗୋଟେ ମାଛ ମରିଯାଇଥିଲା ସକାଳୁ, ତାକୁ ଦେଖିକି ଆମେ ପ୍ଲାନ୍ କଲୁ କି ସଡ଼ନଲି ପ୍ଲାନ୍ କଲୁ କି ଆଜି ଚୂନ ପକାଇବା ବହୁତ ଜରୁରୀ, ନହେଲେ ଆଜି ଚୂନ ପକାଇଲା ପରେ କାଲି ଆମେ ତା'ର ମେଡ଼ିସିନଟା ପକାଇ। ମାଛର ଶୀତ ଦିନେ ବହୁତ ରୋଗ ପ୍ରତିରୋଧକ ଶକ୍ତି କମିଯାଏ, ଯାହାଫଳରେ କି ମାଛମାନେ ରୋଗଗ୍ରସ୍ତ ଶିକାର ହୁଅନ୍ତି। ଆମେ ଭାବୁଛୁ ଆଜି ଚୂନ ପକାଇଲା ପରେ କାଲି ସକାଳୁ ମେଡ଼ିସିନ ପକାଇବାର ପ୍ଲାନ୍ କରିବୁ। ମେଡ଼ିସିନ ଏକ୍ସ ନାମକ ଏକ ମେଡ଼ିସିନ ଅଛି, ତାକୁ ପକାଇବାକୁ ପଡ଼ିବ। ଦେଖୁଛୁ, ଦେଖନ୍ତୁ ଆପଣମାନେ କ'ଣ ହେଉଛି। ସାଇଡ଼କୁ ପକା। ବର୍ତ୍ତମାନ ଯାହାକି ଲାଗୁଛି ଗଡ଼ିଆର 50% ଚୂନ ପଡ଼ି ସାରିଲାଣି। ମାଛ ଚାଷ ପାଇଁ ଚୂନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ଯେଉଁଟାକି ପାଣିର ପି ଏଚ୍ ଲେବୁଲ୍କୁ ବାଲାନ୍ସ କରେ ଆଉ ଅକ୍ସିଜେନ୍ କ୍ରିଏଟ୍ରେ ବହୁତ ହେଲ୍ପ କରେ। ମାଛ ଚାଷ ପାଇଁ ଗଡ଼ିଆ ପାଣିର ପି ଏଚ୍ ସ୍କେଲ୍ ଯେଉଁ ଆମର ଅଛି 6ରୁ 9 ରହିବା ନିହାତି ଆବଶ୍ୟକ, ଯେଉଁଟାକି ଚୂନ ପଡ଼ିବା ଦ୍ୱାରା ବାଲାନ୍ସ ହେଇକି ରହେ, ନହେଲେ ମାଛମାନଙ୍କର ମରିଯିବାର ଆଶଙ୍କା ଥାଏ। ଆପଣ ତ ଜାଣିଥିବେ ଶୀତ ଦିନ ମାନେ ମାଛମାନଙ୍କ ଦେହରେ ରୋଗ ହୁଏ, ଯେଉଁଟା ଆମର ପୁରାଣରେ ଅଛି କି କାର୍ତ୍ତିକ ମାସରେ ଆମିଷ ଖାଇବା କଥା ନୁହେଁ। କ'ଣ ପାଇଁ ନା ମାଛମାନଙ୍କୁ ରୋଗ ହୁଏ ବୋଲି ଆମିଷ ଖାଇବା କଥା ନୁହେଁ। ତେଣୁ ଆମେ ସକାଳେ ବି ଦେଖି ସାରିଲୁଣି ଗୋଟେ ମାଛ ମରିଯାଇଛି, ଭାସୁଥିଲା, ତାକୁ ନେଇକି ଫୋପାଡ଼ିଲୁ ବାହାରେ। ସେ ମାଛର ଲାଞ୍ଜ ପାଖରେ ନାଲି ନାଲି ସ୍ପଟ୍ ହେଇଯାଇଥିଲା, ଯେଉଁଟାକି ଆର ବର୍ଷ ମାଛ ଚାଷରେ ବି ସେମିତି ପାଖାପାଖି 30ରୁ 40 ମାଛ ଆମର ମରିଯାଇଥିଲେ, ଯେଉଁଟାକି ବହୁତ ଲସ୍ ହେଇଥିଲା ଆମକୁ। ଆଜି ତ ଚୂନ ପାଖାପାଖି ପଡ଼ି ସାରିଲାଣି ସବୁ, ଆଉ ଅଳ୍ପ ରହିଛି, ତାକୁ ପକାଇଦେବୁ। ଚୂନ ପଡ଼ି ସାରିଲା ପରେ ଗଡ଼ିଆର ପି ଏଚ୍, ଗଡ଼ିଆ ପାଣିର ପି ଏଚ୍ଟା ବାଲାନ୍ସ ହେଇଗଲା ପରେ କାଲି ଏଇ ରୋଗ ନିୟନ୍ତ୍ରଣ ପାଇଁ ଗୋଟେ ମିଳେ ଫିସ୍ ଏକ୍ସ, ଫିସ୍ ଏକ୍ସ ଗୋଟେ ମିଳେ, ଯେଉଁଟାକି ସାଧାରଣତଃ ଏଇ ଶୀତ ଦିନରେ ଯେଉଁ ମାଛଙ୍କୁ ରୋଗ ହୁଏ ସେଇଥିରୁ ରକ୍ଷା କରିବା ପାଇଁ। ସେଇଟା ଫିସ୍ ଏକ୍ସର କ୍ୱାଣ୍ଟିଟି କେତେ ପଡ଼ିବ, କ'ଣ କରିବ, ସେଇଟା ଆପଣଙ୍କ ଗଡ଼ିଆର ଏରିଆ ଉପରେ ଡିପେଣ୍ଡ କରେ। ଧର ଆମର 6 ଗୁଣ୍ଠୁ ଗଡ଼ିଆ, ତା ଦେହରେ 6ରୁ 10 ପ୍ୟାକେଟ୍ ହେଲେ ଠିକ୍ ହେବ। ଯଦି ସେଇଟା ନ ପକାଉଛେ ତାହେଲେ ପ୍ରାୟ ମାଛ ମରିଯିବେ। ଯେହେତୁ ଛୁଟିରେ ସମସ୍ତେ ଆମେ ଆସିଛୁ, ଦୀପାବଳି ଛୁଟିରେ ଆମେ ପ୍ଲାନ୍ କରିଥିଲୁ ଆଜି ଚୂନ ପକାଇ ସାରିଲା, ଚୂନ ପକାଇବା ପରେ ଆମେ ଗଡ଼ିଆରେ ଗାଧେଇବୁ ବୋଲି, କିନ୍ତୁ ଯେହେତୁ ଚୂନ ପକାଇ ଦେଇଛୁ ଆଉ ଗାଧେଇ ପାରିବୁନୁ। କେବେ ତ ସାଙ୍ଗ ହେଇକି ଆମେ ଏକାବେଳେ ଟାଇମ୍ ସ୍ପେଣ୍ଡ କରିହେଉନି। କେଉଁ ଛୁଟି ଦିନ ଆସିଲେ ଆମେ ସମସ୍ତେ ପୁଣି ଫ୍ୟାମିଲି ସମସ୍ତେ କିଏ କିଏ ଗୋଟେ ଚାକିରି କରୁଛନ୍ତି, ସମସ୍ତେ ଆସନ୍ତି ଘରକୁ, ତ ମିଶିପାରନ୍ତି। ପ୍ରାୟତଃ ସରିଗଲାଣି ପୋଖରୀରେ, ପ୍ରାୟତଃ ଚୂନ ପକା ସରିଗଲାଣି, ଏବେ କମ୍ପ୍ଲିଟ୍ ହେଇଯିବ, ପ୍ରାୟତଃ କମ୍ପ୍ଲିଟ୍ ହେଇଗଲାଣି। ଆଉ ଅମୃତଭଣ୍ଡା ବି ବଡ଼ ହେଇଗଲାଣି, ତାକୁ ଏଇଟାକୁ ନେଇଯିବେ, ଆଜି ଡାଲମା ହେଇଯିବ। ବାତ୍ୟାରେ ସବୁ ଗଛ ଭାଙ୍ଗି ଯାଇଥିଲା, ଏବେ ଆସ୍ତେ ଆସ୍ତେ ଗଛ ପଡ଼ି ଟିକେ ବାଡ଼ିଟା ଟିକେ ଘଞ୍ଚ ଦେଖାଯାଉଛି, ନହେଲେ ନାହିଁ ପୁରା ଫାଙ୍କା ହେଇଯାଇଥିଲା ବାତ୍ୟା ପରେ, କିଛି ନଥିଲା। ବାଡ଼ିକି ଦିନରେ ଆସିବାକୁ ଡର ମାଡ଼େ, ଏମିତି ଘଞ୍ଚ ହେଇଯାଇଥିଲା। ବର୍ତ୍ତମାନ ଆଉ ବର୍ତ୍ତମାନ ପୁଣି ସେଇ ଅବସ୍ଥାକୁ ଆମେ ଫେରାଇବାକୁ ଚାହୁଁଛୁ। ଗଛ ସେଇଥିପାଇଁ ପକା ହେଉଛି, ଚାରିଆଡ଼େ ଗଛ ପକା ହେଉଛି। ପାଣି ଜୋରେ, ପାଣି ଜୋରେ ଯାନି, ପାଣି ଜୋରେ ଯାନି। ନାଇଁ ନାଇଁ, ତଳୁ ଯାନା, ତଳୁ ଯାନା, ପାଣି ଜୋରେ ଯେଉଁ ମାନେ ଇଏ କରିପାରିବୁନୁ, ପହଁରା ଶିଖିନୁ, ପଳେଇ ଇଆଡ଼େ। ସାଙ୍ଗମାନେ, ଚୂନ ପକା କାର୍ଯ୍ୟକ୍ରମ କମ୍ପ୍ଲିଟ୍ ହେଇଗଲା। ଆଜିର ଭିଡ଼ିଓକୁ ତ ଆଜିର ଆଜିର ଭିଡ଼ିଓଟି ଏଇଠି ରଖୁଛୁ। ଆଉ ଯଦି ଆମର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବେ। Thanks for watching. ଜୟ ଜଗନ୍ନାଥ ସାଙ୍ଗମାନେ।